ସେପଟେ ସାଇ ଗୁଡୁ ଆମ ଫୁଲ ଗଛରୁ ଫୁଲ ନେଇଗଲାଣି। ହଉ ଆମ ଫୁଲ ନେଲା, ଚାଲ ତା ପାଖକୁ ଯିବା। ଚନ୍ଦାଇ ଚନ୍ଦାଇ ସେପଟେ ଗୁଡୁ ଫୁଲ ତୋଳୁଛି। ଚୁପ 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 ସେପଟେ ସାଇକି ଯିବ ମାନେ ତମକୁ ହାଣିନି। ହଉ ଦେଖିଆ କଣ କରିଦବୁ। ତମ ତମେ ଆଇଲ ସେପଟେ ସାଇକି ଚାଲନ୍ତୁ। ଆମେ ଗୁଡୁକୁ ଡାକିଲ, ସେ ଯଦି ତା ଭାଇକୁ ଫୋନ କରି କହିଦେଲା। ହଉ ଦେଖିଆ କଣ କରିବା ଆଉ। ହ୍ୟାଲୋ ଭାଇ, ମୁଁ ଫୁଲ ଆଣିଥିଲି ବୋଲିକି ଆର ସାଇ ଲିକୁନୁ ଚନ୍ଦୁ ମତେ ମାଇଲେ। ତାଙ୍କର ଏତେ ସାହସ, ତତେ ମାଇଲେ। ମୁଁ କାଲି ଯାଉଛି। ଫୁଲ ଆଜି କଣ କରିଥିବେ? ଆଜି ଗୁଡୁ ଆଇଥିଲା ଫୁଲ ତୋଳିବା ପାଇଁ, ମୁଁ ସେଇଥିପାଇଁ ଏଠି ତୋଳି। କାଲି ଯୋଉ ମାଳ ଖାଇ ସେ କଣ ଆସିବ? ଏଠି କଣ କରୁଛି ଯିବେ ପଡ଼ିବି ତାର ପାଖରେ। ମତେ ଆର ସାଇ ଲିକୁନୁ ଆଉ ଚନ୍ଦୁ ମାରିବେ। ମତେ ମାରିବେ, ମୁଁ ଜମା ହେଲେନି। ମୋ ଭାଇ ଅଛି ନହେଲେ ଚନ୍ଦୁ ତା ଭଉଣୀ କଣ ଗୁଡୁ ସହିତ ଅଛି, ମୁଁ ଯାଇଛି ତା ଭଉଣୀ। देख तो भूरी भाग्य वाला से आज पड़ेगा आउ जो दिन पाया हानिया। हेलो गुड्डू, ए नाइ कि मु पिला बटे देइची होई राम आ टिकाना जाउची। भाई भाई ता सानो भाई एकुटिया बुलची। जाओ तो सानो भाई के उठने सब तो 2 मिनिट दरकार।